हेलो फ्रेंड्स, गुड इवनिंग ओडिशा। आज सन्ध्यारे बहुत गुड़े गुरुत्वपूर्ण खबर आसी जो खबर गुड़ी को आपण मैंने जाणी शुणा निहाती दरकार। तेज आसतु जाणने कौन से गुरुत्वपूर्ण खबर गुड़िक तेज ता पूर्व आपण को अनुरोध अटे जदि आपण को भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करें। यह सहित यह लाटेस्ट खबर सबक जानापी आम चैनल को सब्सक्राइब करूँ। तेज आसतु आरंभ कर आज खबर अभियान। प्रथम बड़ खबर हो बेरोजगार मानक पाई आसिला ऑफर, 12 घंटा यही चपल पिंधिले कंपनी देव 4 लाख टंका। महामारी कोरोना जो बेरोजगार वृद्धि पाई अनेक लोक निजर चाकरी हर मात्र एवं घरे बसी रही लक्ष लक्ष टंका आय करिबार ऑफर आसी। एथिपाई बेसी किछि परिश्रम करबाकु पड़िबो नाही, केवल पादरे चपल पिंधि किपरि अनुभव करुछन्ति ताहा कहिबाकु पड़िबो। चपल केते आरामदायक केवल एतिकि कहिबा द्वारा कंपनी आपनकर अकाउंट रे 4 लाख टंका क्रेडिट करि देबो। बेडरूम एथलेटिक्स नामक एही कंपनी स्लीपर टेस्ट रे वैकेंसी बाहर करिछि, तेणु एथिपाई जे केहि भी अप्लाई करि परिबे। तेणु इच्छुक प्रार्थी www.bedroomathletics.com रे जाई फॉर्म पूरण करि परिबे। सोशल मीडिया रे चप्पल कंपनी रे विज्ञापन पई एबे वायरल हेबार लागिछि। केवल घरे बसी उक्त कंपनी चप्पल पिंधि सचोटतार सहित समीक्षा करबाकु पड़िबो। केवल एतिकि करबा द्वारा 4 वर्ष पर्यंत कंपनी वार्षिक दरमा देबो। ते परवर्ती खबरटी होउछि विवाह शोभायात्रा को अनुमति। विवाह उत्सव में सामिल हो पारे 200 जन यात्री, गाइडलाइन परिवर्तन कले राज्य सरकार। राज्य सरकार पक्षर बाहर अंतिम संस्कार नहीं पूर्व जारी गाइडलाइन केतक परिवर्तन कर स्वतंत्र रिलीफ कमिशनर तथा अतिरिक्त शासन सचिव प्रदीप जेना एक प्रेस विज्ञप्ति जरिया सूचना देते कोविड महामारी हेतु पूर्व बाहर शोभायात्रा लागू करटक ओडिशा सरकार आज प्रत्याहर करनी। वर्तमान परिस्थिति को ध्यान रखी बाहर बरकन्या पुरोहित बंधु संपर्क अतिथि ब्यांड पार्टी आलोक एवं साउंड सिस्टम सदस्य समेत अंशग्रहणकारी संख्या सर्वाधिक 200 हो पारे निष्पत्ति। तेज बहुत उत्सव में COVID-19 कटकणा नियम को कड़ाकड़ी भाव में पालन हो स्वतंत्र रिलीफ कमिशनर विज्ञप्ति में कहुई मास्क पिंधा सामाजिक दूरता बजाय रखा और थर्माल स्कानिंग व्यवस्था और हाथ धोवा किंवा सानिटाइजर व्यवहार बाध्यतामूलक। तेज बंद स्थान में मात्र 85% व्यक्ति को नहीं बहुत उत्सव अंतिम संस्कार आयोजित हो पारे कहुई। तेज यह सहित एणिकी बाहर प्रशासन में बाजिब डीजे, झलसिब लाइट, दांड दुलिकाई कन्या घर को बाहर जीव बर बरजात्री मैंने मास्क और सामाजिक दूरता रक्षा कर शोभायात्रा भाग ने। तेज राज्य सरकार तरफ स्वतंत्र रिलीफ कमिशनर एने चिठी लिखि सब् जिलापाल, एसपी और म्युनिसिपल कमिशनर को सूचना देते कहुई बहुत शोभायात्रा एणिक लाइट साउंड व्यवस्था रहीपर बरजात्री मैंने कोविड कटक सहित शोभायात्रा सामिल हो पारे। ते परवर्ती खबर होची आसिला खुशी खबर, राज्य को मिलिला कोरोना टीका। भुवनेश्वर पहुंचला वैक्सीन कोविशील्ड, सब प्रश्न उत्तर कल्पना जल्पनार घटिला अंत, शेषर राज्य को मिलिला कोरोना टीका। कोरोना काल राज्य पई यह सबुठ बड़ खुशी खबर, आज कोरोना वैक्सीन कोविशील्ड भुवनेश्वर आसी पहुंची। पुणेस्थित सीरम इन्यूट्रु भुवनेश्वर को एक स्वतंत्र स्पाइस जेट विमान में टीका आसी सूचना मिली। टीका नहीं आसी विमान एयरपोर्ट में पहुंचा पर तुरंत सेठे टीका काढ़ एयरपोर्ट राज्य वैक्सीन सेंटर को निने पूर्व समस्त प्रस्तुति कर भुवनेश्वर टीका पहुंचा पर प्रथम राज्य टीका केन्द्र को निजा योजना करोजना मुताबक राज्य वैक्सीन सेंटर में यह टीका सबू रही सेठारु निजर जिला को टीका नहीं जाए सबू जिलापा चिठी कर वैक्सीन गाड़ी पठाई से टीका नहीं स्वास्थ्य विभाग अतिरिक्त मुख्य सचिव प्रदीप्त महापात्र सूचना देते। ते परवर्त खबर होती तीन कृषि आईन को स्थगित रखिले सुप्रीमकोर्ट। सुप्रीमकोर्ट तीन कृषि आईन उपर रोक लग प्रधान विचारपति एस ए बोबड़े कहते कृषि आईन लागू करने नहीं सामयिक समय पर रोक लगू हेले अनिर्दिष्ट काल पर्यंत नुहे। आमर लक्ष्य एक सकारात्मक परिवेश सृष्टि करवा। कृषि आईन को विरोध कर आवेदन शुणी करने बेले प्रधान विचारपति यह कहते शुणी आरंभ बेले अन्यतम आवेदनकारी तथा आईनजीवी एल एल शर्मा कहते चाषी मैंने कमिटी आगक आसबे ना तीन कृषि आईन को रद्द कर दरकार यह चाषी दावी। जवाब प्रधान विचारपति कहते नकारात्मक मनोभाव ठीक नुहे, समस्या समाधान पर सुप्रीमकोर्ट 4 जनिया कमिटी गठन कर सूचना रही। परवर्त खबर होती चर्चा में मैजिक चाउल पा पकाइले भात। तेलंगानार करीमनगर जिले में जड़े कृषक एवं चर्चा से एक निरा किसम धान चाष कर मैजिक चाउल बोली कहते अन्य चाउल भली भात करने चाउल को आदौ रोष करने पड़े ना केवल गरम पानी में भिजाई देने भात प्रस्तुत हो कृषक जनक होलांतगुंत मंडल स्थित श्रीरामपुला पाली बासीदा श्रीकांत किसी नुआ किसम चाष करने को श्रीकांत सर्वदा चाहूंगे तेणु से विभिन्न स्थान भ्रमण करिन्न भिन्न अन्य किसम शस्य से खोजी बुलूते अन्वेषण थे आसाम पहुंचाई निरा किसम धान चयन निम्ते से गुवाहाटी विश्वविद्यालय को कले। विश्वविद्यालय कृषि विभाग सहायतार श्रीकांत देशी चाउल बोकासल मर राइस उपर फोकस करते चाउल निम्न आसाम समेत नालबारी बारपेटा गोलपारा कामरूप डरंग धुबरी चिरंग
ବାଙ୍ଗାଇଲା ଗାଁ ଭଳି ପାହାଡ଼ରେ ଚାଷ ହେଉଥିବା ଏକ ପ୍ରକାର ଧାନ କିସମ ନିଜର ଏହି ଉଦ୍ୟମ ବିଷୟରେ ଶ୍ରୀକାନ୍ତ କହିଛନ୍ତି, ଏଭଳି ଏକ ସ୍ୱତନ୍ତ୍ର ଧାନ କିସମ ଖୋଜିବା ପାଇଁ ମୁଁ ପ୍ରାୟ 1.5 ବର୍ଷ କାମ କରିଛି। ଏହି ଧାନ କିସମକୁ ଲୋକପ୍ରିୟ କରାଇବା ସହିତ ଏହାର ବିକାଶ ଓ ଆମ ଆଗାମୀ ପିଢ଼ି ପାଇଁ ଏହା ଯେମିତି ସହଜରେ ଉପଲବ୍ଧ ହୋଇପାରିବ ସେ ଦିଗରେ କାମ କରିବାକୁ ଚାହୁଁଛି। ତେ ପରବର୍ତ୍ତୀ ଖବରଟି ହେଉଛି, ଇତିହାସ ରଚିଲା ଏୟାର ଇଣ୍ଡିଆର ମହିଳା ପାଇଲଟ ଟିମ୍। ଦୁନିଆର ସବୁଠାରୁ ଲମ୍ବା ରୁଟ୍ରେ ଉଡ଼ାଇଲେ ବିମାନ। ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ ଟିମ୍। ଏହି ମହିଳା ପାଇଲଟ ଟିମ୍ ଦୁନିଆର ସବୁଠାରୁ ଲମ୍ବା ବିମାନ ରୁଟ୍ରେ ବିମାନ ଉଡ଼ାଇ ଉତ୍ତର ମେରୁ ଉପରେ ବିଜୟର ବାନା ଉଡ଼ାଇଛନ୍ତି। ଏହି ରୁଟ୍ ହେଉଛି ଦୁନିଆର ସବୁଠାରୁ ବଡ଼ ବିମାନ ରୁଟ୍। ସାନ୍ ଫ୍ରାନ୍ସିସ୍କୋରୁ ଉଡ଼ାଣ ଭରି ବେଙ୍ଗାଲୁରୁ କେମ୍ପେଗୌଡ଼ା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନଟି ପହଞ୍ଚିଥିଲା। ଏହି ଯାତ୍ରାରେ ମହିଳା ପାଇଲଟ ପାଖାପାଖି 16,000 କିଲୋମିଟର ଅତିକ୍ରମ କରିଥିଲେ। ଉତ୍ତର ମେରୁର ଏହି ରୁଟ୍ରେ ଉଡ଼ାଣ ଭରିବା ପାଇଲଟଙ୍କ ପାଇଁ ସର୍ବଦା ଆହ୍ୱାନପୂର୍ଣ୍ଣ ରହିଆସିଛି। ତେଣୁ ସେଥିପାଇଁ ଏୟାରଲାଇନ୍ କମ୍ପାନୀଗୁଡ଼ିକ ସେମାନଙ୍କର ସବୁଠାରୁ ଭଲ ଏବଂ ଅଭିଜ୍ଞତା ସମ୍ପନ୍ନ ପାଇଲଟଙ୍କୁ ଏହି ରୁଟ୍ରେ ଉଡ଼ାଣ ପାଇଁ ଅନୁମତି ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟ ଏୟାରଲାଇନ୍ସ କମ୍ପାନୀ ଏୟାର ଇଣ୍ଡିଆ ଏହି ରୁଟ୍ରେ ବିମାନ ଉଡ଼ାଣ କରି ଇତିହାସ ରଚିଛି। ସାନ୍ ଫ୍ରାନ୍ସିସ୍କୋରୁ ବେଙ୍ଗାଲୁରୁକୁ ଉଡ଼ାଣ ଭରିବା ପାଇଁ ଜଣେ ମହିଳା କ୍ୟାପ୍ଟେନ୍ଙ୍କୁ ଦାୟିତ୍ୱ ଦିଆଯାଇଥିବା ପୂର୍ବରୁ ଏୟାର ଇଣ୍ଡିଆର ଅଫିସିଆଲ୍ ପକ୍ଷରୁ କୁହାଯାଇଥିଲା। ତେ ପରବର୍ତ୍ତୀ ଖବରଟି ହେଉଛି, 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସୁନା ଦର କମିଲା। ସର୍ବୋଚ୍ଚ ମୂଲ୍ୟରୁ 7,000 ଟଙ୍କା ତଳକୁ ଖସିଲା। ଭାରତରେ ମିଶ୍ରିତ ବୈଶ୍ୱିକ ସଙ୍କେତ ମଧ୍ୟରେ ସୁନା ଓ ରୂପାର ମୂଲ୍ୟରେ ଉପର ତଳ ଜାରି ରହିଛି। ଆଜି MCX ଫେବୃଆରୀ ମାସର ସୁନା ଦର 0.03 କମି 49,328 ଟଙ୍କା ପ୍ରତି 10 ଗ୍ରାମକୁ ହୋଇଛି। ଯେବେକି ଚାନ୍ଦିର ମୂଲ୍ୟ 0.22% କମି 65,414 ଟଙ୍କା ପ୍ରତି 1 କେଜିକୁ ରହିଛି। ଶୁକ୍ରବାର ଦିନ ଦର ହ୍ରାସ ପରେ ପୂର୍ବରୁ ରହିଥିବା ସୁନାଦରରେ 0.7% ବଢ଼ିଯାଇଥିଲା। ଅଗଷ୍ଟ ମାସରେ ବଢ଼ିଥିବା ସୁନାଦର ଯାହା ଥିଲା 56,000 ଟଙ୍କାରୁ ହ୍ରାସ ହୋଇଛି 7,000 ଟଙ୍କା। ତେ ପରବର୍ତ୍ତୀ ଖବରଟି ହେଉଛି, ବିରୁଷ୍କାଙ୍କର କନ୍ୟା ସନ୍ତାନର ପ୍ରଥମ ଫଟୋ ଭାଇରାଲ। ଭାଇ ବିକାଶ କୋହଲି କଲେ ସେୟାର। ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଭାରତୀୟ କ୍ରିକେଟର ବିରାଟ କୋହଲି କୋଳକୁ ଆସିଛି କନ୍ୟା ସନ୍ତାନ। ଅନୁଷ୍କା 11 ଜାନୁଆରୀ ଦ୍ୱିପ୍ରହର ସମୟରେ ମୁମ୍ବାଇରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏନେଇ ବିରାଟ ତାଙ୍କର ଟ୍ୱିଟରରେ ଏକ ମେସେଜ୍ ଲେଖି ସୂଚନା ଦେଇଥିଲେ। ବିରୁଷ୍କାଙ୍କର ଫ୍ୟାନ୍ସ ତାଙ୍କର ଝିଅର ଗୋଟିଏ ଝଲକ ପାଇବା ପାଇଁ ବ୍ୟାକୁଳ ରହିଥିଲେ। ଫ୍ୟାନ୍ସଙ୍କର ଏହି ଆଶାକୁ ବିରାଟଙ୍କର ଭାଇ ବିକାଶ କୋହଲି ପୂରା କରିଛନ୍ତି। ବିକାଶ କୋହଲି ବିରାଟ ଏବଂ ଅନୁଷ୍କାଙ୍କର ଝିଅର ପ୍ରଥମ ଫଟୋ ସୋସିଆଲ୍ ମିଡିଆରେ ସେୟାର କରିଛନ୍ତି। ବିକାଶ କୋହଲି ନିଜର ଇନ୍ଷ୍ଟାଗ୍ରାମ୍ ଆକାଉଣ୍ଟରେ ବିରୁଷ୍କାଙ୍କର ଝିଅର ପାଦର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ୱେଲକମ୍ ଲେଖାଯାଇଛି। ବିରାଟ ଏବଂ ଅନୁଷ୍କାଙ୍କର ଫଟୋ ସେୟାର କରି ବିକାଶ ଲେଖିଛନ୍ତି, ଘରକୁ ଆସିଲା ଛୋଟ ପରି, ଖୁସିର ଠିକଣା ନାହିଁ। ବିରାଟ କୋହଲି ସୋମବାର ଦିନ କନ୍ୟା ସନ୍ତାନ ଜନ୍ମ ହେବାର ଖୁସି ଖବର ସୋସିଆଲ୍ ମିଡିଆରେ ସେୟାର କରି ଲେଖିଥିଲେ, ଆମେ ଦୁହିଁଙ୍କୁ ଏହା କହିବାର ବହୁତ ଖୁସି ହେଉଛି ଯେ ଆଜି ଆମର କନ୍ୟା ସନ୍ତାନ ଜନ୍ମ ହୋଇଛି। ତେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଡ୍ମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କୁ କରୋନା। ବ୍ୟାଡ୍ମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ ଥାଇଲାଣ୍ଡରେ ଅଛନ୍ତି ସାଇନା, ଟେଷ୍ଟ ପରେ ରହିଛନ୍ତି ସଙ୍ଗରୋଧରେ। ବ୍ୟାଡ୍ମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କୁ କରୋନା। ବ୍ୟାଡ୍ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଥାଇଲାଣ୍ଡରେ ଥିବା ସାଇନା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଥାଇଲାଣ୍ଡର ହସ୍ପିଟାଲରେ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେବେ ସାଇନାଙ୍କୁ କରୋନା ହେବା ଭାରତକୁ ବଡ଼ ଝଟକା ଦେଇଛି, କାରଣ 12 ତାରିଖରୁ 17 ତାରିଖ ମଧ୍ୟରେ ଥାଇଲାଣ୍ଡ ଓପନ୍ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥାନ୍ତା। ଏହାପରେ 19 ତାରିଖରୁ ଜାନୁଆରୀ 24 ତାରିଖ ମଧ୍ୟରେ ଆଉ ଏକ ଟୁର୍ଣ୍ଣାମେଣ୍ଟ ଖେଳିଥାନ୍ତେ। କରୋନା ପାଇଁ ଗତ 10 ମାସ ହେବ କୌଣସି ବ୍ୟାଡ୍ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇନଥିବା ସାଇନା ଆଜିଠାରୁ ପୁଣିଥରେ ବ୍ୟାଡ୍ମିଣ୍ଟନ କୋର୍ଟକୁ ଫେରିଥାନ୍ତେ। ତେବେ ଏହା ପୂର୍ବରୁ ବ୍ୟାଙ୍କକ୍ ହେବାକୁ ଥିବା ବ୍ୟାଡ୍ମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ ଲଗାଯାଇଥିବା କରୋନା କଟକଣାକୁ ନେଇ ଆପତ୍ତି ଉଠାଇଥିଲେ ସାଇନା, ଯାହାକୁ ନେଇ ଟ୍ୱିଟ୍ କରିଥିଲେ ସାଇନା। ତାଙ୍କର ଟ୍ରେନ୍ ଓ ଫିଜିଓଙ୍କୁ ଭେଟିବାକୁ ଅନୁମତି ନଦେବାରୁ ବିଶ୍ୱ ବ୍ୟାଡ୍ମିଣ୍ଟନ ମହାସଂଘକୁ କଟାକ୍ଷ କରିଥିଲେ ସାଇନା। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ରେଳବାଇର ସତର୍କ ସୂଚନା ଜାରି, ନିୟମ ଉଲ୍ଲଂଘନ କଲେ 6 ମାସ ଜେଲ୍ ଦଣ୍ଡ। ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଯଦି କେହି ଭାରତୀୟ ରେଳବାଇର ନିୟମ ଉଲ୍ଲଂଘନ କରୁଥାନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଶିକାର ହୋଇପାରନ୍ତି। ଭାରତୀୟ ରେଳବାଇ ଏନେଇ ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ସଙ୍କେତ ନଥାଇ ରେଳ ଲାଇନ୍ ଅତିକ୍ରମ କଲେ ଦଣ୍ଡ ମିଳିବ। ଭାରତୀୟ ରେଳବାଇ ରେଳ ଲାଇନ୍ ଅତିକ୍ରମ କରିବା ନେଇ ନିୟମ କରିଛନ୍ତି ଆଜିଠାରୁ ନୁହେଁ ବରଂ ବହୁଦିନରୁ, କିନ୍ତୁ ଲୋକଙ୍କୁ ଦେଖାଯାଉଛି ଯେ ଲୋକେ ନିୟମ ମାନୁନାହାନ୍ତି, ଫଳରେ ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ରେଳ ଲାଇନ୍ ଅତିକ୍ରମ କରିବା ଲାଗି ବ୍ରିଜ୍ ଓ କ୍ରସିଂ ବ୍ୟବସ୍ଥା କରିଛନ୍ତି। ଟ୍ରେନ୍ ସହିତ ଯୋଗାଯୋଗ ରହିଥିବା ପ୍ରାୟ ଅଧିକାଂଶ ସହରରେ ରେଳ ଲାଇନ୍ ଅତିକ୍ରମ କରି ଲୋକଙ୍କୁ ଯିବାକୁ ପଡ଼ିଥାଏ। ଟ୍ରେନ୍ ଆସିବା ସମୟରେ ଫାଟକ ବନ୍ଦ ରହିଥିଲେ ମଧ୍ୟ ଲୋକ ଅପେକ୍ଷା କରିବାକୁ ଧୈର୍ଯ୍ୟ ଧରିପାରନ୍ତି ନାହିଁ। ତେଣୁ ରେଳବାଇର ପକ୍ଷରୁ ଏବେ ଏହି ନିୟମ କରାଯାଇଛି ଯେ ନିୟମ ଉଲ୍ଲଂଘନକାରୀକୁ ସର୍ବାଧିକ 6 ମାସ ପାଇଁ ଜେଲ୍ ହେବ, ସେହିପରି 1,000 ଟଙ୍କା ଯାଏଁ ଜରିମାନା ବ୍ୟବସ୍ଥା କରାଯାଇଛି। ତେ ପରବର୍ତ୍ତୀ ଖବରଟି ହେଉଛି, ମକର ସଂକ୍ରାନ୍ତି ପାଇଁ ଗଜପତିରେ କଟକଣା ଲଗାଇଲା ପ୍ରଶାସନ। ସୀତା ପାହାଡ଼ରେ ଲୋକଙ୍କର ଗହଳି ଆଶଙ୍କାରେ ଏସ୍ଓପି ଜାରି। ଗଜପତିରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ କୋଭିଡ୍ ସଂକ୍ରମଣ କମିନଥିବା ବେଳେ ସାମାଜିକ, ରାଜନୈତିକ ଓ କ୍ରୀଡ଼ା ସମାବେଶ ଉପରେ କଟକଣା ରହିଛି। ଏପଟେ ନୂଆ ରୂପରେ କରୋନା ଭୂତାଣୁ ବ୍ରିଟେନ୍ରୁ ବ୍ୟାପିବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ 14 ତାରିଖରେ ଗଜପତି ଜିଲ୍ଲାରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ପାଇଁ ଏସ୍ଓପି ଜାରି କରାଯାଇଛି। ବିଶେଷ କରି ଜିଲ୍ଲାର ଗୋଷାଣୀ ବ୍ଲକ୍ ଓ ସୀତା ପାହାଡ଼ରେ ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବାରୁ ଏହି କଟକଣା ଜାରି କରାଯାଇଛି। 14 ତାରିଖରୁ 16 ତାରିଖ ଯାଏଁ ମକର ସଂକ୍ରାନ୍ତି ଅବସରରେ
ଓଡ଼ିଶା ପାହାଡ଼ରେ ପୂଜାର୍ଚ୍ଚନା ସହିତ ଉତ୍ସବ ପାଳନ ଓ ଗୁଡ଼ି ଉଡ଼ା ପାଇଁ ପ୍ରବଳ ଗହଳି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କହିଛି ଯେ କୋଭିଡ୍ ନିୟମକୁ ମାନି ଉତ୍ସବ ପାଳନ ପାଇଁ ଅନୁମତି ଦିଆଯିବ, ଅର୍ଥାତ୍ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ହାତ ଧୋଇବା ଭଳି କୋଭିଡ୍ ସତର୍କତା ଭିତରେ ମକର ସଂକ୍ରାନ୍ତି ଉତ୍ସବ ପାଳନ କରିବାକୁ ଏହି ଏସ୍ଓପି ଜାରି କରାଯାଇଛି। ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁ ଖବରଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।